ବର୍ଷା ଝିପିଝିପି କୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପଳେଇଲୁ। ବାହୁଡ଼ା ଯାତ୍ରାରେ ପହଞ୍ଚିଲା ବେଳକୁ ଏତେ ଲୋକ ଥିଲେ, ଜଗାକୁ ଦର୍ଶନ ମିଳୁନଥିଲା। ତାକୁ ଦେଖିବା ପାଇଁ ଆଖି ଖାଲି ଖୋଜୁଥିଲା, କିନ୍ତୁ କେଉଁଠି ଦର୍ଶନ ମିଳୁଥିଲା। ତଥାପି ଅପେକ୍ଷା କଲି, କାଳେ ଦର୍ଶନ ଟିକେ ମିଳିଯିବ। ସମସ୍ତଙ୍କୁ ଏପଟ ସେପଟ ଅନଉଥିଲେ, କିଏ ଡ୍ୟାନ୍ସ କରୁଛି ତ, କିଏ ଗୀତ ଗାଇକି ନାଚୁଛି। ବହୁତ ଭଲ ଲାଗୁଥିଲା। ଯେତେବେଳେ ମୁଁ ଏପଟକୁ ଅନେଇଦେଲି, ସେ ତ ଲୁଚି ଲୁଚିକା ଜଗା ମୋତେ ଦେଖୁଛି। ହଟିଆ ନାରଦ, ମୋ ଅବୁଝା ମନକୁ ବୁଝେଇ ପାଇଲିନି। ତଥାପି ଅପେକ୍ଷା କଲି, ଦେଖିବା କେତେ ମିନିଟ୍ ପରେ ଦର୍ଶନ ଦେଉଛି, ଆଉ କେତେ ଘଣ୍ଟା ବି ଅପେକ୍ଷା କରାଉଛି। ଦେଖନ୍ତୁ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆସ୍ତେ ଆସ୍ତେ ରଥ ପାଖକୁ ଆସିଲା। ମୁଁ ଦେଖିବି ବୋଲି ମୋ ମନ ବହୁତ ଉଚ୍ଛନ୍ନ ହେଉଥିଲା। ସତରେ ସେ ମୋତେ ଦେଖାଦେଲା, ଆଉ ଏମିତି ଦେଖାଦେଲା, ପୁରା ପାଖକୁ ଆସିକି ମୋତେ ଦେଖାଦେଲା। ତା'ର ବଡ଼ ବଡ଼ ଚକା ଆଖିକୁ ଅନେଇକି ମୋର ଆଖିରୁ ଦୁଇ ଧାର ଲୁହ ହିଁ ଗଡ଼ି ପଡ଼ିଲା। ତାପରେ ତାକୁ ଦେଖିକି ମନ ବହୁତ ଖୁସି ଲାଗିଲା, ଆଉ ମୋ ପରିବାରକୁ ନେଇକି ମୁଁ ଘରକୁ ଆଗମନ କଲି। ତାକୁ ଛାଡ଼ିକି ତ ଆସିବା ପାଇଁ ମନ ହେଉନଥିଲା, ତଥାପି ଆସିଲି। ଘରକୁ ଆସିଲା ପରେ ମୋ ପୁଅର ଜିଦି, ମୁଁ ଆଉ ଥରେ ଯିବି। ତାକୁ ବୁଝେଇଲି, କାଲି ଆଡ଼କୁ ଯିବା। ସେଇ ବୁଝିଗଲା।